ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରପୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନରେ ଲିଙ୍କ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ଜାରି ହେଲା, ୟେଲୋ ୱାର୍ଣ୍ଣିଂ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୋ ନାଁ ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ଗତ ସପ୍ତାହ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢି ଚାଲିଛି, କେଉଁଠି 2 ଡିଗ୍ରୀ ତ ଆଉ କେଉଁଠି 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଜି ବି ଅଧିକାଂଶ ସ୍ଥାନରେ ସାମାନ୍ୟ ସ୍ଥିତି ଲାଗି ରହିଛି, ତେବେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଫେବୃଆରୀ 24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ତାପମାତ୍ରା ସାମାନ୍ୟ ବଢ଼ିବାକୁ ଥିଲେ ମଧ୍ୟ ଟାଣ ଖରା ହେବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 24 ରୁ 26 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ଝଡ଼ ତୋଫାନ ଓ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ଅପରାହ୍ନ ଠାରୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଏବଂ ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ବଜ୍ରପାତ ସହ ହାଲକା ବର୍ଷା ହୋଇପାରେ। 25 ଓ 26 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 24 ରୁ 26 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ସେହିଭଳି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି। 24 ଓ 25ରେ ମେଘୁଆ ଓ ବର୍ଷା ପାଗ ହେତୁ ତାପମାତ୍ରା ବିଶେଷ ଭାବେ କମିବ। 25 ତାରିଖରେ ଉପକୂଳ ଓଡ଼ିଶାରେ, 24 ଓ 25ରେ ରାଜ୍ୟର ବାକି ଅଞ୍ଚଳରେ ପାଗ ମେଘୁଆ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରୁ ପାଗ ପୁଣି ବଦଳିବ, ଉତ୍ତରା ପବନ ବୋହିବ। 28 ଓ 29 ଫେବୃଆରୀ ଓ 1 ମାର୍ଚ୍ଚରେ ପାଗ ମେଘୁଆ ସହ ସାମାନ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ବର୍ଷାକୁ ନେଇ ଆଉ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚାଇବି। ତ ଫ୍ରେଣ୍ଡ, ପ୍ରତି ମୁହୂର୍ତ୍ତର ପାଣିପାଗର ଖବର ଜାଣିବାକୁ ଆପଣମାନେ ଲଗାତାର ଦେଖୁଥାନ୍ତୁ ଆମ ଚ୍ୟାନେଲ SLTV ଓଡ଼ିଆ। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ।